समस्तଙ୍କୁ सरस्वत प्रणाम। चारेति सर्वभूतेषु विश्वमायति शक्तिता नमस्तस्यै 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 नमो नमः। एठारे मोर कवितार शीर्षक नारी चारेति सर्वभूतेषु। माँ गोटे अक्षर नुहे शब्द नुहे सकल सृष्टिर संहार सेठी समाहित अनंत ध्वनि अनाहत राग नीरवरे उठाए सृष्टि रुधिमंत ନିଜସ୍ୱ ବିକାଶରେ ସବୁରି ସୃଷ୍ଟିର ଅନ୍ତରାରେ ସକଳ ସୃଜନ ପାଳନ ଓ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ ମା ଭଗିନୀ ରକ୍ତର ବନ୍ଧନ ସେଠି ପୁରା ସତ ସମସ୍ତ ଭାବର ଯତ୍ନର ସେବାର ଅଧିକାର ସ୍ନେହମୟୀ କଲ୍ୟାଣମୟୀ ରୂପ ଭାଇ ଭାଇ ସମସ୍ତ ତ୍ୟାଗ ସ୍ୱୀକାର କରିବାରେ ଆଜାଦ ପ୍ରତିବାଦ ସେ ଯୁଗ ଯୁଗରୁ ତାର ସ୍ଥାନ ଭାଇ ହୃଦୟରେ ଚିରକାଳ ଉଜ୍ଜ୍ୱଳ ଶାଶ୍ୱତ ମୂର୍ତ୍ତିମନ୍ତ ଜୟ ମୁଦ୍ରାର ଭିନ୍ନ ପାର୍ଶ୍ୱ ଭଳି ଅବସ୍ଥିତି ମାଳାର ସୂତ୍ର ପରି ସମସ୍ତଙ୍କୁ ବାନ୍ଧି ରଖିଥାଏ ପୁରୁଷର ସମଗ୍ର ଭାର ବହନ କରିଥାଏ ଅଦୃଶ୍ୟ ଭାବରେ ନିଜକୁ ସମର୍ପଣ କରିଥାଏ ତିଳ ତିଳ କରି ସାରା ଜୀବନ ପ୍ରେମ କାହିନୀ ସେ ଅନନ୍ତ ପ୍ରେମର ଅଧିକାରିଣୀ ପରିବାର ପାଇଁ ସକାଳର ପହିଲି କିରଣ ଘୋର ନିରାଘରେ ବୃକ୍ଷର ଶୀତଳ ଛାୟା ସମାଜରେ ସାଧନ ଓ ପରାକାଷ୍ଠାର ଅନନ୍ୟ ରୂପ ଜୟ କନ୍ୟା ପିତାର ହୃଦୟ ଲଗ୍ନ ପ୍ରତିଟି ମୁହୂର୍ତ୍ତର ସ୍ପନ୍ଦନ କନ୍ୟା ଗର୍ବ ଓ ଗୌରବର ସ୍ନେହର ପିତୁଳି ଦୁହିତା ସେ ଦୁଇ କୂଳର ଆନନ୍ଦଦାୟୀ ଶିଖୁଳି ବାବା ମାନଙ୍କର ଆଖିର ଦ୍ୱାରା ପରିବାର ପାଇଁ ଆନନ୍ଦର ସ୍ରୋତଟିଏ ସମାଜର କଲ୍ୟାଣ ପାଇଁ ଜାଗ୍ରତ ପ୍ରତିରୂପ ସିଏ ଘରର ସୌନ୍ଦର୍ଯ୍ୟମୟୀ ଗୌରବଦାୟିନୀ ଆନନ୍ଦର ଝରଣା ସେ କନ୍ୟା ନାରୀ ସ୍ୱୟଂ ସିଦ୍ଧ ସମ୍ପନ୍ନ ସୁଲଗ୍ନ ସୁମତି ସୁନୀତି ସମଗ୍ର ବିକାଶର ସାକାର ରୂପ ତ୍ୟାଗ ଓ ମହାନତାରେ ପରିପୂର୍ଣ୍ଣ ତେଣୁ ସେ ଅବଳା ନିଷ୍ପେଷିତ ନିର୍ଯାତନା କାହିଁକି ଆଜି ଗୋଟିଏ କାହିଁକିର ପ୍ରଶ୍ନରେ ମୋର କବିତା ଗୋଟିଏ କାହିଁକି ସେ କାହିଁକି ନିର୍ଯାତିତା ନାରୀର ଶକ୍ତିମୟୀ ଆଜି ବି ସେ ମୁକୁଳିବାରେ ଅସମର୍ଥ କାହିଁକି ପ୍ରତିଟି ଦିବସର ନାରୀର ସାଧନାର ଦିବସ ନାରୀ ଦିବସ ଦିନେ କାହିଁକି ଆତ୍ମ ସୁରକ୍ଷାର କୌଶଳ ଆଗରୁ ବି ନାରୀକୁ ଜଣା ଆଜି ବି ସେ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ କାହିଁକି ସବୁ